ତୋ ପଇ ଓଡ଼ିଆ ସାଧବଙ୍କ ଭିତରେ ନାଁ ଡାକ। ସାତଖଣ୍ଡି ବୋଇତ ଦରିଆରେ ଯା ଆସ କରୁଥିଲା। ତନୟବତଙ୍କ ପରି ଏଡ଼େ ଧନୀ ମାନେ ଆଉ କେହି ନଥିଲେ। ଭାରିଜାଙ୍କ ନାଁ ଶକୁନ୍ତଳା। ତାଙ୍କର 7 ପୁଅ ଆଉ 7 ପୁଅକୁ 7 ବୋହୂ। 7 ପୁଅରେ ଗୋଟିଏ ଝିଅ ନାଁ ତୋ ପଇ। ତାକୁ ବାପା ମା ଭାଇ ସମସ୍ତେ ଦେଖି ପାରନ୍ତି। ତା କଥା କେତେବେଳେ ହେଲେ ତଳେ ପଡ଼ିନାହିଁ। ସେ ରନ୍ତାପଣରେ ସରି ଯାଇଛି। ଋଷି ବସିଲେ ଘର ଦିଲୁକେ। ସେ ସରଲବଣୀ ଖାଉଥାଏ। ସୁନା ରୂପରେ ଚାଲୁଥାଏ। ମନ୍ତ୍ରୀ ଝିଅ ତାର ସଙ୍ଗାତୁଣୀ। ସାଧବ ଝିଅଙ୍କ ଭିତରୁ କିଏ ବଉଳ, କିଏ ମକର, କିଏ ଗଜାମୁଗ, କିଏ କଷି କାକୁଡ଼ି। ସାଙ୍ଗମାନଙ୍କ ସାଥିରେ ସେ କେତେବେଳେ ପଉଡ଼ି ଖେଳେ ତ କେତେବେଳେ ଦୋଳିରେ ବସେ। କେତେବେଳେ ପୁଚି ଖେଳରେ ମାତିଯାଏ, ହେଲେ ବି ବାଲି ଖେଳ ତାର ଅତି ପ୍ରିୟ। ଚୁଲି ପକାଇ ମିଛି ମିଛିକା ରାନ୍ଧେ। ସାରୁ ପତର ପକାଇ ମିଛେ ମିଛେ ଖାଏ। ଭଗେଇ କୁଲେଇ ଘେନି ବେଳେ ବେଳେ ଖେଳୁଥାଏ। ଦିନେ ଖେଳୁଛି ଗୋଟିଏ ବୁଢ଼ୀ ଆସି ପହଞ୍ଚିଲା। ତୋ ପଇକି ଚାହିଁ ମୁହଁଟାକୁ ନେପଡ଼ି ଦେଲା। କହିଲା ମଲା, ଏଡ଼େ ବଡ଼ ଘରର ଝିଅ ହୋଇ ବାଉଁଶ କୁଲେଇ ଘେନି ଖେଳୁଛୁ। ମୁଁ ତୋ ପରି ହେଇଥିଲେ ସୁନା କୁଲେଇରେ ଖେଳନ୍ତି। ସୁନା ଚାନ୍ଦ ଲାଗି ବାପ ଭାଇଙ୍କ ପାଖେ ଅଳି କରନ୍ତି। ହଇଲୋ ତୋର କ'ଣ ନାହିଁ? ତୁ କାହିଁକି କାଉଁ ଆଇଲା କିଛି ନଥିଲେ ଚେଉଁଙ୍କ ପରି ଖେଳୁଛୁ। ଏ କଥା ଶୁଣି ତୋ ପଇର ମନ ଦୁଃଖ ହେଇଗଲା। ସେ ଗାଧୋଇଲା ନାହିଁ କି ଖାଇଲା ନାହିଁ। ଯାଇ ରତ୍ନ ପଲଙ୍କରେ ମୁହଁ ମାରି ଶୋଇଲା। ବାପା ଯାଇ ଡାକିଲେ, କାହିଁକି ରୁଷିଛୁ ମା? ଆ ଗାଧୋଇବୁ। ତୋର କୋଉ କଥାରେ ଉଣା ହେଲା? କିଏ ମାଇଲା, କିଏ ଗାଳି ଦେଲା? ତୋ ପଇ କିଛି ଶୁଣିଲା ନାହିଁ। ମା ଆସି ଡାକିଲା, ହଜିଥିଲେ ଖୋଜେଇ ଦେବି, ଭାଙ୍ଗିଥିଲେ ଗଡ଼େଇ ଦେବି। ତୋର କ'ଣ ହେଇଛି କହ? ତୋ ପଇ ଶୁଣିଲା ନାହିଁ। ଭାଇମାନେ ଡାକିଲେ, ଭାଉଜମାନେ ଡାକିଲେ, ଶେଷକୁ ସୁବାସନ ଭାଉଜ ନାନ୍ଦି ମୋତେ ଡାକିଲେ ଏବଂ ତାଙ୍କ କଥା ଶୁଣି ସେ ସୁଧୁରି ଗଲା।